ଆଜି ଆମେ ଆଲୋଚନା କରିବାକୁ ଯାଉଛୁ କାବୁଲା ବାରବୁଲା 2017 ବିଷୟରେ। ଏହି ଓଡ଼ିଆ ରୋମାଣ୍ଟିକ୍ କମେଡି ଫିଲ୍ମ ଯାହା ଅନୁଭବ ମହାନ୍ତି ଓ ଏଲିନା ସାମନ୍ତରାୟ ସହିତ ପ୍ରଧାନ ଭୂମିକାରେ ରହିଛି। ଏହା ଦିଗ୍ଦର୍ଶନ କରିଛନ୍ତି ରମେଶ ରାଉତ। ଫିଲ୍ମଟି 27 ସେପ୍ଟେମ୍ବର 2017ରେ ରିଲିଜ୍ ହୋଇଥିଲା ଏବଂ ଏହା ପୁନର୍ନିର୍ମିତ ହୋଇଛି 2013ର ପଞ୍ଜାବୀ ଫିଲ୍ମ ସିଂ ଭିଏସ୍ କୌରରୁ। ଫିଲ୍ମର କାହାଣୀ ଗଢ଼ିଛି ଏକ ଢେଙ୍କାନାଳର ଥିବା ଯୁବକ ଉପରେ, ଯିଏ ମାଲେସିଆକୁ ଯାଉଛି ତାଙ୍କର ଲୈଲା ଖୋଜିବାକୁ। ଏଠାରେ ସେ ଅନେକ ରୋମାଣ୍ଟିକ୍ ଏବଂ କମେଡି ପରିସ୍ଥିତିରେ ପଡ଼େ। ଅନୁଭବ ଓ ଏଲିନାଙ୍କ ରସାୟନ ଫିଲ୍ମକୁ ହାସ୍ୟମୟ ଓ ମନୋରଞ୍ଜନପୂର୍ଣ୍ଣ କରିଛି। ଦର୍ଶକଙ୍କୁ ହସାଇବାରେ ସଫଳ। ଫିଲ୍ମଟି ମାଲେସିଆନ ସୁନ୍ଦର ପରିସ୍ଥିତିର ସୁଟ୍ ହୋଇଥିବାରୁ ଭିଜୁଆଲ୍ ଏବଂ ସିନେମାଟୋଗ୍ରାଫି ଦୃଷ୍ଟିରୁ ମଧୁର ଅନୁଭବ ମିଳେ। ଅନୁଭବ ମହାନ୍ତି ତାଙ୍କର ରୋମାଣ୍ଟିକ୍ ଏବଂ କମେଡି ଦୁଇଟି ଅଭିନୟରେ ସମନ୍ୱୟ ରଖିଛନ୍ତି। ଏଲିନା ସାମନ୍ତରାୟ ତାଙ୍କର ଚରିତ୍ରରେ ପ୍ରଭାବଶାଳୀ ଦେଖାଇଛନ୍ତି। ପପୁ ପମ୍ ପମ୍ ହାସ୍ୟ କ୍ଷେତ୍ରରେ ସବୁଠାରୁ ଦର୍ଶକଙ୍କୁ ମନୋରଞ୍ଜନ ଦେଉଛନ୍ତି। ସମସ୍ତ ଏକ୍ସଟ୍ରା କ୍ୟାରେକ୍ଟର ଏବଂ ସହାୟତା ଭୂମିକା ଫିଲ୍ମକୁ ଏକ ଲାଇଟ୍ ହୃଦୟ ରଙ୍ଗ ଦିଏ। ମ୍ୟୁଜିକ୍ ଦିଆଯାଇଛି ପ୍ରେମ ଆନନ୍ଦଙ୍କ ଦ୍ୱାରା, ଯାହା ଫିଲ୍ମର ରୋମାନ୍ସ ଓ କମେଡି ସିନ୍କୁ ଉଚ୍ଚତାରେ ନେଇଯାଏ। ସିନେମାଟୋଗ୍ରାଫି ମାଲେସିଆର ସୁନ୍ଦର ସଟ୍ ସହିତ ଦର୍ଶକଙ୍କୁ ଏକ ଦୃଶ୍ୟମୟ ଅନୁଭବ ଦିଏ। ଏହି ଫିଲ୍ମକୁ ଏକ ହାସ୍ୟମୟ, ହୃଦୟସ୍ପର୍ଶୀ ଏବଂ ହାଲୁକା ମନୋରଞ୍ଜନ ଭାବରେ ଦର୍ଶାଯାଇପାରିବ। ସାରକଥା: କାବୁଲା ବାରବୁଲା ଏକ ପରିବାର ପାଇଁ ମଜାଦାର ରୋମାଣ୍ଟିକ୍ କମେଡି ଫିଲ୍ମ। ଯଦି ଆପଣ ହସିବା ଓ ହୃଦୟ ହାଲୁକା କାହାଣୀ ଦେଖିବାକୁ ଚାହାଁନ୍ତି, ତେବେ ଏହି ଫିଲ୍ମ ନିଶ୍ଚିତ ଭାବରେ ଦେଖିବା ଯୋଗ୍ୟ। ଆପଣ ଏହା ଜି5ରେ ଷ୍ଟ୍ରିମିଂ କରିପାରିବେ। ମୋର ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ଲାଇକ କରନ୍ତୁ ଏବଂ କମେଣ୍ଟରେ ଆପଣଙ୍କର ମତାମତ ଦିଅନ୍ତୁ।